नमस्कार, जय जगन्नाथ। मु सोनी आपण को स्वागत करुच्ची। आज आपण को मु देखेबी आपण जो व्यवहार करछन्ती हाथ रे पिंचन्ती धळा संख्या आपण किनला बेल ठरो भलो थाए। आपण देखिके आनिबे धळा संख्या भलो थिवो, किंतु पिंदिलार किछि दिन पर देखिबे संख्या सब टिकी टिकी कोणा देखा जिवो, कोणा कोणा आइथिवो। सेटा कोणा हला माने ता सब पोक काटि दियंती। पोक काटि देला पर संख्या जक केस दिन गले भांगि जिवो से कोणा पाखरु। ତେଣୁ ମୁଁ ଆପଣଙ୍କୁ ଦେଖେଇବି ଶଙ୍ଖା ଆଣିଲା ପରେ କ'ଣ କରିବେ ଯେମିତିକି ପୋକ ଆଉ କାଟିବନି। ଚାଲନ୍ତୁ ଦେଖିବା ମୁଁ ଆପଣଙ୍କୁ ଧଳା ଶଙ୍ଖା କେମିତି ପୋକ ନ କାଟିବ ସେଇ ଅନୁସାରେ ଦେଖେଇ। ଦେଖନ୍ତୁ ମୁଁ ଧଳା ଶଙ୍ଖା ଦେଖାଉଛି, ଆପଣ ଶଙ୍ଖା ଆଣିଲା ବେଳକୁ ଶଙ୍ଖା ପୁରା ଭଲ ଥିବ, କିନ୍ତୁ ହାତରେ ପିନ୍ଧିଲା ପରେ ଆରମ୍ଭ ହେଇଯିବ ତା'ର ପୋକ କାଟିବା, ତା ଭିତରେ ପୋକ ଥାଆନ୍ତି। ତାକୁ କ'ଣ କରିବେ ଯେମିତିକି ପୋକ ଆଉ କାଟିବନି, ଚାଲନ୍ତୁ ଦେଖିବା। ତାହେଲେ ମୋ ଭିଡ଼ିଓଟିକୁ ଫାଷ୍ଟ ରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, କାରଣ ସେମାନେ ବି ଜାଣିପାରିବେ ଆର ଟ୍ରିକ୍ ବିଷୟରେ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ମୁଁ ଆପଣଙ୍କୁ ଧଳା ଶଙ୍ଖା ଦେଖାଉଛି, ଧଳା ଶଙ୍ଖାକୁ ଭଲ ଭାବରେ ମାର୍କ କରି ଦେଖନ୍ତୁ। ଏଇଠି ଗୋଟେ ଛୋଟ କଣା ଦେଖାଯାଉଛି, ଶଙ୍ଖାକୁ ଆପଣ ଦେଖିକି ଦୋକାନରୁ ଭଲ ଶଙ୍ଖା କିଣିକି ଆଣିବେ। ଏଠି ଗୋଟେ କଣା ଅଛି, କିଛି ଦିନ ଗଲା ପରେ ଆପଣ ଯେତେ ଭଲ ବାଛିକି ଆଣନ୍ତୁ, କିଛି ଦିନ ଗଲା ପରେ ସେ କ'ଣ ହେବ ନା ତା'ର କଣା କଣା ଦୁଶିବ, ସେ କଣା ଦୁଶିଲା ମାନେ ଶଙ୍ଖା କ'ଣ ହେବ ନା ସେଇଠୁ ଭାଙ୍ଗିଯିବ। ମୋର ଏ ଶଙ୍ଖାରେ ଦୁଇଟା କଣା ଅଛି, ଏଥିରେ ବି ଦୁଇଟା କଣା ଅଛି, ଏଠି ଦେଖନ୍ତୁ ଗୋଟେ କଣା ଅଛି। ତାକୁ କୁହନ୍ତି ଶଙ୍ଖାକୁ ପୋକ କାଟିଦେଇଛି ବୋଲି, ଏଇ ଗୋଟେ କଣା ଅଛି, ପୋକ କାଟିଦେଲା ମାନେ ଶଙ୍ଖା ଭାଙ୍ଗିଯିବ, ଏପରି ଗୋଟେ କଣା ଅଛି। ଆମେ କ'ଣ କରିବା ଶଙ୍ଖା କେମିତି ଆମର ଆଉ ପୋକ କାଟିବନି, ମାନେ ପୋକ ତାକୁ ଆଉ କଣା କରିବନି। ଆମର ଆଣିଲା ବେଳେ ଭଲ ଥାଏ, କିଛି ଦିନ ପରେ ତା ଭିତରେ ପୋକ ଥାଆନ୍ତି, ସେ ପୋକ ବାହାରିକି ଶଙ୍ଖାକୁ କଣା କରିକି ଖାଆନ୍ତି, ତାପରେ ଶଙ୍ଖା ପୁରା ପତଳା ହୋଇଯିବ, ସେଇଠୁ ଭାଙ୍ଗିଯିବ। ଆମେ କ'ଣ କରିବା କି ଆମର ଶଙ୍ଖା ଜମା ଆଉ ପୋକ କାଟିବନି, ଆପଣଙ୍କୁ ମୁଁ ଦେଖାଉଛି କେମିତି କ'ଣ କରିବେ। ଯେତେବେଳେ ଶଙ୍ଖାକୁ କିଣିକି ଆଣିବେ ସାଙ୍ଗେ ସାଙ୍ଗେ କ'ଣ କରିବେ ନା କଞ୍ଚା କ୍ଷୀର ନେବେ। ଦେଖନ୍ତୁ ମୁଁ ଏଠି କଞ୍ଚା କ୍ଷୀର ନେଇଛି, ସେ କ୍ଷୀରରେ ଶଙ୍ଖାକୁ ପକାଇଦେବେ, ପକାଇ ସାରିଲା ପରେ ଟିକିଏ ଗ୍ୟାସରେ ବସାଇଦେବେ, ଅଳ୍ପ ଟିକିଏ ଉଷୁମ ହେଲା ପର୍ଯ୍ୟନ୍ତ, ବେଶୀ ନୁହଁ, ଯେମିତି ଆପଣ ହାତ ବୁଡ଼େଇଲେ ଆପଣଙ୍କର ହାତଟା ସମ୍ଭାଳୁଥିବ, ଜଷ୍ଟ ଟିକିଏ ଉଷୁମ କରିବେ। ଉଷୁମ କଲା ମାତ୍ରେ ଦେଖିବେ ସେ ପୋକ ଯେଉଁ ଥିବେ ଆପଣଙ୍କୁ ଦୁଶିବନି, କିନ୍ତୁ ସେ ପୋକ ଯାକ ସେ କ୍ଷୀର ଉଷୁମ ହେବାରୁ ସେ ପୋକ ଯାକ ବାହାରି ପଡ଼ିବେ, ବାହାରି ପଡ଼ିଲେ ଆଉ ଶଙ୍ଖା ଆପଣଙ୍କର ପୋକ କାଟିବନି, କଣା ଆଉ ହେବନି କି ଶଙ୍ଖା ଆଉ ଭାଙ୍ଗିବନି। ଆପଣ ଯେତେବେଳେ ଫାଷ୍ଟରୁ କିଣିକି ଆଣିବେ, କିଣିକି ଆଣିଲା ମାତ୍ରେ ଏଇଭଳି ଭାବରେ କରିବେ, ଦେଖିବେ ଶଙ୍ଖା ବିଲକୁଲ ବି ଭାଙ୍ଗିବନି। ଚାଲନ୍ତୁ ମୁଁ ଆପଣଙ୍କୁ ଗ୍ୟାସ୍ରେ ବସାଇକିନା ଦେଖାଉଛି, ମୁଁ ଗ୍ୟାସ୍ ଲଗାଇ ଦେଉଛି, ଗ୍ୟାସ୍ ଲଗାଇକି ଆକୁ ବସାଇ ଦେଉଛି, ଟିକିଏ ସମୟ ବସାଇବେ, ପୁରା ଅଳ୍ପ ଟିକିଏ ଉଷୁମ ହେଲା ମାତ୍ରେ ବନ୍ଦ କରିଦେବେ। ଏଇଭଳି ଭାବରେ ନିଶ୍ଚିତ କରିବେ, ଦେଖିବେ ଆପଣଙ୍କର ଶଙ୍ଖାକୁ ଆଉ ପୋକ କାଟିବନି କି କଣା ହେବନି। ଦେଖନ୍ତୁ ଏଥର ମୁଁ ହାତ ବୁଡ଼େଇ ଦେଖି ନେଉଛି, ଟିକିଏ ଟିକିଏ ଗରମ ହେବା ଆରମ୍ଭ ହେଲାଣି, ବେଶୀ ଗରମ କରିବେନି, ଅଳ୍ପ ଗରମ କରିବେ। ଏବେ ମୁଁ ହାତ ବୁଡ଼େଇ ପାରୁଛି, ଏଥର ଟିକିଏ ଗରମ ହୋଇଗଲାଣି, ଏଥର ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ ମୁଁ ତାକୁ ଗ୍ୟାସ୍ରେ ବସାଇକି ଗରମ କରିଦେଇଛି, ମୋର ହାତ ସମ୍ଭାଳୁଛି, କ୍ଷୀରକୁ ବେଶୀ ଫୁଟେଇବେନି, ଏମିତି ଟିକିଏ ଗରମ କରିସାରିଲା ପରେ ସେ ଗରମ ଅବସ୍ଥାରେ ଆପଣ ଶଙ୍ଖାଟାକୁ ପକାଇକି 5-10 ମିନିଟ୍ ରଖିଦେବେ। ରଖିସାରିଲା ପରେ ତା ଯେଉଁ ପୋକ ଯାକ ଥାଏ ସେ ପଦାକୁ ପଳାଇ ଆସନ୍ତି, ଆଉ ଶଙ୍ଖାକୁ କେବେ ବି କାଟିବେନି। ମନେ ରଖିଥିବେ ଆପଣ ଯେତେବେଳେ ଫାଷ୍ଟ କିଣିକି ଆଣିବେ ସେତେବେଳେ ଏଇ ପ୍ରୋସେସ୍ରେ କରିବେ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର କାମ ଦେବ, ଶଙ୍ଖା ଆଉ ବିଲକୁଲ ବି କଣା ହେବନି। ଏମିତି ଉଷୁମ କ୍ଷୀରରେ ପକାଇକିନା ଥୋଇ ଦେଇଥିବେ, କ୍ଷୀର ଥଣ୍ଡା ହେଲା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି, କ୍ଷୀର ଥଣ୍ଡା ଆସିଲା ପରେ ମୁଁ ଶଙ୍ଖାକୁ ଧୋଇନେବି। ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।